ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏସ୍ ବି ଜି କେ ଷ୍ଟଡି ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି କିଛିଟା ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର। ତ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି। ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଦେଶର ଲୋକମାନେ କୁକୁରର କ୍ଷୀର ପିଅନ୍ତି? Option A Nepal, option B Bharat, option C Mano, option D Pakistan. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମନୋ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଥରେ ଶୋଇଲେ ଆଉ ଥରେ ଜାଗ୍ରତ ହୁଏ ନାହିଁ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି କଇଁଛ, ଅପସନ୍ ସି ସାପ, ଅପସନ୍ ଡି ଠେକୁଆ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇଲେ ନିଶା ହୋଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି ହାତୀ, ଅପସନ୍ ସି ଓଟ, ଅପସନ୍ ଡି ବାଘୁଣୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ହାତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଆପଣଙ୍କ କୁକୁର ପାଇଁ ମୃତ୍ୟୁ ଘଟାଇପାରେ? Option A chocolate, option B ପିଆଜ, ଅପସନ୍ ସି ରସୁଣ, ଅପସନ୍ ଡି ଲୁଣ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଚକୋଲେଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଦର୍ପଣକୁ ଦେଖିବା ପାଇଁ ଭୟ କରେ? ଅପସନ୍ ଏ ହାତୀ, ଅପସନ୍ ବି ସିଂହ, ଅପସନ୍ ସି ଘୁଷୁରୀ, ଅପସନ୍ ଡି କୁକୁର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଘୁଷୁରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ହାତୀକୁ ମାରିଲେ ମୃତ୍ୟୁଦଣ୍ଡ ଦିଆଯାଏ? Option A Sri Lanka, option B Bharat, option C Nepal, option D Japan. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଫଳ କେଉଁଟି? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି କଦଳୀ, ଅପସନ୍ ଡି କିୱି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କିୱି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଚଉଡ଼ା ନଦୀ କେଉଁଟି? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ତାପ୍ତି ନଦୀ, ଅପସନ୍ ସି ନୀଳ ନଦୀ, ଅପସନ୍ ଡି ବ୍ରହ୍ମପୁତ୍ର ନଦୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବ୍ରହ୍ମପୁତ୍ର ନଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ଦ୍ରୁତ ଗତିରେ ବଢ଼ିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଲେମ୍ବୁ, ଅପସନ୍ ସି ବାଉଁଶ, ଅପସନ୍ ଡି ନିମ୍ବ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବାଉଁଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସାପର ବିଷକୁ କାଢ଼ି ନିଏ? ଅପସନ୍ ଏ ବେଲ, ଅପସନ୍ ବି ତୁଳସୀ, ଅପସନ୍ ସି କାଙ୍କଡ଼, ଅପସନ୍ ଡି ପିଆଜ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, କାଙ୍କଡ଼। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।